ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ମୁଁ ସୁବ୍ରତ। ମୋର ଏକ ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ, ଶୁଭକାମନା। ରାତିରେ ମୁଁ ବର୍ତ୍ତମାନ ଦୋକାନ ବନ୍ଦ କରିକି ଆଇଲା ବେଳେ କିଛି ଛତୁ ଆଣିଥିଲି, ସେ ଛତୁର କିଛି ରେସିପି କରିବା ପାଇଁ। କିନ୍ତୁ ଘର ଲୋକ କହିଲେ ଯେ ଛତୁର ରେସିପି ରାତିରେ କରିବା କ'ଣ? ଆଉ ମୁଁ କହିଲି, ଟିକେ ଛତୁ ଚିଲି ହିଁ କରିଦେବା। ରୁଟି ଯଦି କରୁଛ, ଛତୁ ଚିଲି ହିଁ କରିଦେବା। ମୁଁ ଭାବିଲି ସେ ଆପଣମାନଙ୍କ ସହିତ ସେୟାର କରିବି। ସେମାନେ କହିଲେ, ଠିକ୍ ଅଛି, ତମେ କର। ମୁଁ କହିଲି, ନାଇଁ ନାଇଁ, ମୁଁ ବତେଇଦେବି, ତମେ କର। ସେଠୁ ଦୁଇ ଭଉଣୀ ରାଜି ହେଲେ ଯେ ମୁଁ ତାଙ୍କୁ ପ୍ରୋସେସ୍ ବତେଇବି, ସେ କରିବେ। ବର୍ତ୍ତମାନ ତାଙ୍କୁ ମୁଁ ପ୍ରୋସେସ୍ ବତେଇବି। ବର୍ତ୍ତମାନ କିଚେନ୍କୁ ଯିବା ସାଙ୍ଗମାନେ, ଛତୁ ରେସିପି ଦେଖିବା। କିନ୍ତୁ ମୋ ଷ୍ଟାଇଲ୍ରେ ଥରେ ଛତୁ ଚିଲି ବନେଇକି ଖାଆନ୍ତୁ, 100% ଗ୍ୟାରେଣ୍ଟି ଦେଉଛି। ଦେଖିବେ ଟେଷ୍ଟ କେମିତି ଅଛି। ଆପଣ ତ ବାହାରେ ବହୁତ ସାରା ରେଷ୍ଟୁରାଣ୍ଟ, ହୋଟେଲରୁ, ବାହାରୁ ବି ନିଜ ଘରେ ବି ଛତୁ ଚିଲି କରିଥିବେ। ମୋ ଷ୍ଟାଇଲ୍ରେ ଥରେ ଛତୁ ଚିଲି କରନ୍ତୁ, ଦେଖନ୍ତୁ ଟେଷ୍ଟ କେମିତି ହେଇଛି। ଆଉ ପକୋଡ଼ା ବି ମ୍ୟାଟର୍ ବତେଇଦେବି, କେମିତି ମ୍ୟାରିନେଟ୍ କଲେ କେଉଁ ଟେଷ୍ଟ ଆସିବ, କ'ଣ କ'ଣ ମସଲା ୟୁଜ୍ କରିବାକୁ ପଡ଼ିବ, ସବୁ କହିବି। ସାଙ୍ଗମାନେ, ଚାଲନ୍ତୁ, କିଚେନ୍ରେ ଦେଖାହେବ। କିନ୍ତୁ ଗୋଟେ କଥା, ସେ ଦୁଇ ଭଉଣୀ ଫେସ୍ ଦେଖେଇବେ ନାହିଁ, ମନା କରିଛନ୍ତି। ମୁଁ ବାହାରୁ ଯାହା ଭିଡ଼ିଓ ବନେଇବି, ଦେଖେଇବି। ଆପଣ ମୋ ଷ୍ଟାଇଲ୍ରେ ଥରେ ନର୍ମାଲ୍ ଷ୍ଟାଇଲ୍ରେ ଛତୁ ଚିଲି କରନ୍ତୁ। ପୁରା ପରିବାର ପାଇଁ ସୁସ୍ଥ। ନୋ ଚାଇନା ସଲ୍ଟ, କିଛି ବି ନାହିଁ। ଚାଇନା ସଲ୍ଟ, ଅଜିନାମୋଟୋ, ତୁମର ଯେଉଁ କୌଣସି କେମିକାଲ ୟୁଜ୍ ନାହିଁ। ନର୍ମାଲ୍ ସସ୍ରେ ଆପଣମାନେ ବି ଘରେ ବନେଇ ପାରିବେ ଛତୁ ଚିଲି। ଚାଲନ୍ତୁ ସାଙ୍ଗମାନେ, ଦେଖା ହେବ କିଚେନ୍ରେ। ବର୍ତ୍ତମାନ ସାଙ୍ଗମାନେ, କିଚେନ୍ରେ ପହଞ୍ଚାଇଛି। ଆଇଲା ସେ ଦୁଇ ଭଉଣୀ ଛତୁ ଫତୁ କାଟିକି ରେଡ଼ି କରିସାରିଥିଲେ। ସେ ତ ବର୍ତ୍ତମାନ ମୋତେ କିଛି ଆଉ କରତେ ପଡ଼ିବନି। ତାଙ୍କୁ ଯାହା ଯାହା ବତେଇବି, ସେ କରିଦେବେ। ସେ ନିଜେ ବି ଟ୍ରେଣ୍ଡ ଅଛନ୍ତି, ଲୁଣ ଫୁଣ ପକେଇକି ରେଡ଼ି କରୁଛନ୍ତି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ସେ ଫୁଡ଼୍ କଲର୍ ଦେବ ବୋଲି ଫୁଡ଼୍ କଲର୍ ନେଇଛି ହାତରେ। ସେ ଫୁଡ଼୍ କଲର୍ ପକାଇ ସାରିଲା ପରେ ଧଣିଆ ପାଉଡ଼ର ପକାଇବ। ଧଣିଆ ପାଉଡ଼ର ପକାଇ ସାରିଲା ପରେ ଆଜ୍ଞା, ସେ ମସଲାଟାକୁ ଟିକେ କିଛି ସମୟ ପକାଇଦେବ। ତାପରେ ଚିକେନ୍ ପାଉଡ଼ର ନେବ। ଚିକେନ୍ ପାଉଡ଼ର ପକାଇବାକୁ ପଡ଼ିବ। ହାଲକା ଚିକେନ୍ ପାଉଡ଼ର ଦେବେ। ଚିକେନ୍ ପାଉଡ଼ର ଦେଲେ ଟିକେ ଫ୍ଲେଭରଟା ଭଲ ଆସିବ। ଆପଣମାନେ ଭାବୁଥିବେ ଚିକେନ୍ ପାଉଡ଼ର ଆଇଁଷ। ଆଇଁଷ ନୁହଁ। ଦେଖୁଥିବେ, ବର୍ତ୍ତମାନ ଧଣିଆ ପାଉଡ଼ର ପରେ ଜିରା ପାଉଡ଼ର, ମ୍ୟାଗି ମସଲା ଟିକେ ଟିକେ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା, ଲେମ୍ବୁ ଟିକେ ପକାଇକି। ମୋ ଫୋନ୍ ଆସିଲା ଯେହେତୁ ମୁଁ ଦେଖେଇ ପାରିନି। ସେ ହାଲକା ଲେମ୍ବୁ ପକାଇ ନେବେ, ପକାଇ ନେଇକି ଗୋଳେଇ ନେବେ। ଯେହେତୁ ଛତୁ ପାଣି ଛାଡ଼ିବ, ଟିକେ ଜଷ୍ଟ ଛାଡ଼ି ସାରିଲା ପରେ ତା ଦେହରେ କିଛି କର୍ଣ୍ଣଫ୍ଲାୱାର ଏଡ଼୍ କରିବା ସାଙ୍ଗମାନେ। କର୍ଣ୍ଣଫ୍ଲାୱାର ଦେଲେ ସେ ଡ୍ରାଇନେସ୍ ନେଇ ଆସିବ। ଯେହେତୁ ପାଣି ଛାଡ଼ିଥିବ ଛତୁ, ବର୍ତ୍ତମାନ କିଛି କର୍ଣ୍ଣଫ୍ଲାୱାର ପକାଇଦେବା ତା ଦେହରେ। କର୍ଣ୍ଣଫ୍ଲାୱାର ପକାଇକି ତା ଦେହରେ ଗୋଳେଇ ନେବା ସାଙ୍ଗମାନେ। ସାଙ୍ଗମାନେ, ଦେଖୁଥିବେ, ମୁଁ କର୍ଣ୍ଣଫ୍ଲାୱାର ପକାଇ ନେଇଛନ୍ତି ସେ ଦୁଇ ଜଣ। ମୁଁ ବର୍ତ୍ତମାନ ଗୋଳେଇବା ସେ ଷ୍ଟାର୍ଟ କରିଛି। କିଛି ସମୟ ପରେ ପୁଣି ଆଉ ହାଲକା କର୍ଣ୍ଣଫ୍ଲାୱାର ନେଇଯିବା। ଆଉ ହାଲକା କର୍ଣ୍ଣଫ୍ଲାୱାର, ଦେଖୁଥିବେ, କର୍ଣ୍ଣଫ୍ଲାୱାର ପୁରା ଅଳ୍ପ କର୍ଣ୍ଣଫ୍ଲାୱାର ନେଇଥିଲେ, ଯେହେତୁ କୋଟିଂ ହେଇଗଲା। ଆଉ ହାଲକା କର୍ଣ୍ଣଫ୍ଲାୱାର ନେଇଯିବା ତା ଦେହରେ। ଦେଖନ୍ତୁ, ସେ ପକେଇଛି ବର୍ତ୍ତମାନ। ମୁଁ ପୁଣି ବି ଆଉ ଥରେ କହି ନେଉଛି, ଆଉ ଥରେ ହାଲକା କର୍ଣ୍ଣଫ୍ଲାୱାର ନେବେ। କୋଟିଂ ଯେତେ ପତଳା କରିବେ, ଟେଷ୍ଟଟା ସେତେ ଭଲ ରହିବ। ତେଲ ଗରମ କରିନେଇଥିଲା। ଯେହେତୁ ମୋର ଫୋନ୍ ଆସିଥିଲା, ମୁଁ ଆଉ ଦେଖେଇ ପାରିନଥିଲି। ଫୋନ୍ ଆସିଲା, ଇଏ ରୁଟି ବେଲିବାରେ ବ୍ୟସ୍ତ। ଦେଖୁଥିବେ, ତା ରୁଟି ପୁରା ଗୋଲ ବେଲେ ଛୁଆଟା, କିନ୍ତୁ ରୁଟି ପୁରା ଗୋଲ ବେଲିଛି, ଦେଖିଥିବେ। ପକୋଡ଼ା ସେପଟେ ବାହାରିଗଲାଣି। ପକୋଡ଼ା ଦେଖନ୍ତୁ। ମୋ ଫୋନ୍ ମଝିରେ ଡିଷ୍ଟର୍ବ କରିଲା, କ'ଣ କହିବି? ମୋ ଫୋନ୍ ମଝିରେ ଡିଷ୍ଟର୍ବ କରିଦେଲା, ମୁଁ କିଛି ଦେଖେଇ ପାରିନଥିଲି। ଚାଲନ୍ତୁ, ଅଦା ରସୁଣ କଟା ପିଆଜ ପକାଇଦେବା ତେଲରେ। ଆଗେ କରି ପତ୍ର ପକାଇଦେବା ବାସ୍ନା ଆସିବା ପାଇଁ। ବର୍ତ୍ତମାନ କଟା ପିଆଜ ରସୁଣ ରହିଥିବା ପକାଇଦେବା। କଟାର ଅଦା ରସୁଣ ପକାଇ ସାରିଲା ପରେ ତା ଦେହରେ ଦେଇଦେବା କଟା ପିଆଜ, କ୍ୟାପ୍ସିକମ୍। କଟା ପିଆଜ, କ୍ୟାପ୍ସିକମ୍ ସେ ଆଗରୁ କାଟି ରଖିଥିଲେ। ସେ ଭିଡ଼ିଓ ବି ଦେଖେଇ ପାରିନଥିଲି, ଯେହେତୁ ମୁଁ ବାହାରେ ଭିଡ଼ିଓ କରୁଥିଲି। ବର୍ତ୍ତମାନ କଟା ପିଆଜ, କ୍ୟାପ୍ସିକମ୍ ପକାଇ ଦେଇ ଭଲ ଭାବରେ ଗୋଳେଇ ନେବେ ସାଙ୍ଗମାନେ, ଗୋଳେଇ ନେବେ। ଗୋଳେଇ ନେଲା ପରେ ଟିକେ ପିଆଜ ହେଇ ଆସିଲେ, ଆପଣ ତ ଗୋଳେଇବା ଦେଖୁଥିବେ ପ୍ରୋସେସ୍। ଗୋଳେଇ ନେବା, ଆଉ କରିବା କ'ଣ? ଗୋଳେଇବା, ବସିକି ଗୋଳେଇବା। ଆଉ କାମ ଥିଲେ ସିନା କିଛି କରିବା। ଗୋଳାଅ, ଆରାମସେ ଗୋଳେଇ ନେବା। ଗୋଳେଇବା, ଆଉ କାମ କ'ଣ? ତା ଦେହରେ ସୋୟା ସସ୍, ଭିନେଗାର ଟିକେ ଏଡ଼୍ କରିଦେବା। ଆଉ ଏଡ଼୍ କରିସାରିଲା ପରେ ମୁଁ ପୁଣି ଘାଣ୍ଟିବା। ଘାଣ୍ଟିବା ବନ୍ଦ କରିବା ନାହିଁ ସାଙ୍ଗମାନେ, ଗୋଳେଇ ଚାଲିବ। ଯେତେ ପାରୁଛ ସେତେ ଗୋଳାଅ, ଗୋଳେଇ ଚାଲିବା। ଟମାଟୋ ସସ୍ ପକାଇଲା ସିଏ। ବର୍ତ୍ତମାନ ଖାଲି ଘାଣ୍ଟି ଚାଲ, ଘାଣ୍ଟି ଚାଲ। ପୁଣି ପକାଇଲା ସୋୟା ସସ୍, ଘାଣ୍ଟି ଚାଲ, ଚାଲ। ହଁ ଛୁଆମାନେ, ଆଉ ଟିକେ ଟମାଟୋ ସସ୍ ଦେଇଦେଲେ ବାସ୍ ରେଡ଼ି। ହାଲକା ଚିନି ଦେଇଦେବା ସାଙ୍ଗମାନେ, ହାଲକା ଚିନି ଦେବେ। ମୁଁ ଲଙ୍କା ଦେଇନି ବର୍ତ୍ତମାନ, ମୋ ଛୁଆ ଖାଇବ ବୋଲି। ପକୋଡ଼ା ପକାଇଦେବା। ଆପଣମାନେ ଲଙ୍କା ପେଷ୍ଟ ଟିକେ ଦେବେ, ରାଗ ଆସିବ। କାହିଁକିନା ଆମ ଘର ପୁଅ ଖାଇବ ବୋଲି ଆମେ ରାଗ ଦେଇନେ। ଦେଖୁଥିବେ, ଆମ ଚିଲି ପୁରା ରେଡ଼ି। ଚାଇନା ସଲ୍ଟ ୟୁଜ୍ କରୁନାହାନ୍ତି। ବିନା ଚାଇନା ସଲ୍ଟରେ କେତେ ବଢ଼ିଆ ନା। ଫୁଡ଼୍ କଲର୍ ଯାହା ବନେଇଲା ବେଳେ ଦେଇଥିଲେ, ବର୍ତ୍ତମାନ ଫୁଡ଼୍ କଲର୍ କିଛି ଦେଲେ ନାହିଁ। ନାଲି ଦେଖାଯିବା ନାହିଁ, ଆମ ଦେହ ଭଲ ରହିବା ଦରକାର। ନାଲିରୁ ମିଳିବ କ'ଣ ଆମକୁ? ପକୋଡ଼ା ଖାଲି ଟିକେ ହାଲକା ରେଡ଼୍ ଦେଖାହେଲେ ବି ଚଳିବ। ବିଟ୍ କାଟିକି ବି ଦେଇପାରିବେ, ତା ରସ ଆହୁରି ରେଡ଼୍ ଆସିବ। ରହିଲି, ଜୟ ଜଗନ୍ନାଥ।